ହାଏ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆଉ ଆପଣ ଦେଖୁଛନ୍ତି କୃଷ୍ଣ ସାଇଟ୍। ହାଏ ଫ୍ରେଣ୍ଡ, ହାପି ନ୍ୟୁ ଇୟର 2018। ଏଇ ନୂଆ ବର୍ଷରେ ଆପଣଙ୍କୁ ଜିଓର ନ୍ୟୁ ଧମାକା ବିଷୟରେ ମୁଁ ଆପଣଙ୍କୁ କହିବି। ଏବେ ଜିଓ ତା'ର ନ୍ୟୁ ଅଫର୍ ଆସିଛି 2018। ଆପଣ ରିଚାର୍ଜ ବିଷୟରେ ଜାଣି ନିଅନ୍ତୁ। 149 ଆପଣ ଯଦି ରିଚାର୍ଜ କରିବେ, ପର 4GB ଡାଟା ଦେବ ଆପଣଙ୍କୁ 28 ଦିନ ପାଇଁ। ଆଉ ଯଦି ଆପଣ 199 ରିଚାର୍ଜ କରିବେ, 199 ରିଚାର୍ଜ କରିବେ, ଆପଣ 1.2 GB ପର୍ ଡେ ଡାଟା ଦେବ ଆପଣଙ୍କୁ 28 ଦିନ ପାଇଁ ଦେବ। ଆଉ ଯଦି ଆପଣ 299 ରିଚାର୍ଜ କରିବେ, ଆପଣଙ୍କୁ 2GB ପର୍ ଡେ 28 ଦିନ ପାଇଁ ଦେବ। ନେକ୍ସଟ ହେଲା 399 ଯଦି ଆପଣ ରିଚାର୍ଜ କରିବେ, ଆପଣଙ୍କୁ 70 ଦିନ ପାଇଁ ପର୍ ଡେ 1GB ଦେବ। ନେକ୍ସଟ ରିଚାର୍ଜ ହେଲା 459, ଆପଣ ପର୍ ଡେ 1GB ଡାଟା ପାଇବେ 84 ଦିନ ପାଇଁ। ଆଉ ଆପଣଙ୍କର ନେକ୍ସଟ ରିଚାର୍ଜ ହେଲା 499, ଆପଣ 499 ରିଚାର୍ଜ କଲେ ପର୍ ଡେ 1GB ଡାଟା ପାଇବେ 91 ଦିନ। ଆଉ ତା'ର ନେକ୍ସଟ ରିଚାର୍ଜ ଆସିଯାଇଛି 509, ଯାହାକି ଆପଣ ପର୍ ଡେ 2GB ଡାଟା ପାଇବେ 49 ଡେଜ୍। ଏହିପରି ମୋବାଇଲ ବା କମ୍ପ୍ୟୁଟରର ଲେଟେଷ୍ଟ ନ୍ୟୁଜ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।